ଜୟ ଜଗନ୍ନାଥ ବନ୍ଧୁମାନେ। ସୁଖ ଆଉ ଦୁଃଖ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥାଏ। ସୁଖ ଯଦି ଥାଏ, ତା ସହିତ ଦୁଃଖ ମଧ୍ୟ ଥାଏ। କାହା ପାଖରେ ଦୁଃଖର ପରିମାଣ ଅଧିକା ଥାଏ ତ କାହା ପାଖରେ ସୁଖର ପରିମାଣ ଅଧିକା ଥାଏ। ଯେତେବେଳେ ଆମେ ଦୁଃଖ ପରିସ୍ଥିତି ଦେଇ ଗତି କରିଥାଉ, ସେତେବେଳେ ଏହାର ସମାଧାନ ପାଇଁ ଆମେ ଆମ ନିଜ ଲୋକଙ୍କୁ ହଉ କିମ୍ବା ଆମ ପାଖ ପଡ଼ୋଶୀମାନଙ୍କୁ ସାହାଯ୍ୟ ମାଗିଥାଉ। ଯେତେବେଳେ ଏଇ ଦୁଃଖର ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ ଆମେ ଏହାର ଉପାୟ ପାଇଯାଉ ଓ ଯେତେବେଳେ ସୁଖ ଆସି ଆମ ଦୁଆର ମୁହଁରେ ଛିଡ଼ା ହୋଇଥାଏ, ଆମେ ସୁଖକୁ ନିମନ୍ତ୍ରଣ କରିବାକୁ ଯାଇ ଏ ଯେଉଁ ଲୋକମାନେ ଦୁଃଖ ପରିସ୍ଥିତିରେ ଆମକୁ ସାହାଯ୍ୟ କରିଥିଲେ, ସେମାନଙ୍କୁ ଆମେ ପଛରେ ଛାଡ଼ି ଦେଇ ଆମେ ଏକାକୀ ସୁଖକୁ ନିମନ୍ତ୍ରଣ କରିବାରେ ଲାଗିଯାଉ। କିନ୍ତୁ ଏପରି କରିବା ଜମା ବି ଉଚିତ ନୁହେଁ ସେ ବନ୍ଧୁମାନେ। କାହିଁକି ନା ଦୁଃଖ ପରିସ୍ଥିତିରେ ସେମାନେ ଆମକୁ ସାଥ ଦେଇ ସୁଖ ପଥ ଦେଖାଇଥିଲେ। ତ ସୁଖ ଯେତେବେଳେ ଆମ ପାଖରେ ଅଛି, ତ ସେମାନଙ୍କୁ ନିଶ୍ଚୟ ଆମେ ସାମିଲ କରିବା ଉଚିତ। ଯଦି କଥାଟି ମୋର ପସନ୍ଦ ହୁଏ, ତାହେଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଜୟ ଜଗନ୍ନାଥ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।